ଆପଣ କେବେ ଦେଖିଛନ୍ତି କି ଏକ ବିରାଟ ପକ୍ଷୀ ସମୂହ ଆକାଶରେ ଉଚ୍ଚ ଉଡ଼ୁଥିବା? ଯଦି ଆପଣଙ୍କର ଉତ୍ତର ହଁ, ତେବେ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରୁଥିବେ ଯେ ଅନେକ ଗୋଷ୍ଠୀ ଏକ ଆକୃତିରେ ଉଡ଼ନ୍ତି, ଯାହା ମୂଳତଃ ଇଂରାଜୀ ବର୍ଣ୍ଣମାଳା ଅକ୍ଷର ଭି ସହିତ ସମାନ। ପ୍ରାୟତଃ ଦେଖାଯାଇଛି ଯେ ସ୍ଥାନାନ୍ତରିତ ପକ୍ଷୀମାନଙ୍କରେ କିମ୍ବା ଦୀର୍ଘ ଦୂରତା ଦେଇ ଯାତ୍ରା କରୁଥିବା ପକ୍ଷୀମାନେ ଆକାଶରେ ଭି ଫର୍ମେସନ୍ କରିଥାନ୍ତି। ଏହା ଦେଖିବାକୁ ଲୋକଙ୍କୁ ଉତ୍କୃଷ୍ଟ ଦେଖାଯାଏ, କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ପକ୍ଷୀମାନଙ୍କର ଏକ ନିର୍ଦ୍ଦିଷ୍ଟ ଉଡ଼ଣା ପଛରେ ପ୍ରକୃତ କାରଣ କ'ଣ? ଚାଲନ୍ତୁ ଜାଣିବା। ଯେତେବେଳେ ପକ୍ଷୀ ଉଡ଼ିଯାଏ, ଏହାର ଉଭୟ ପକ୍ଷର ଟିପ୍ସ ଏକ ଘୂର୍ଣ୍ଣନ ସୃଷ୍ଟି କରିଥାଏ। ଏହି ଘୂର୍ଣ୍ଣନ ଭର୍ଟେକ୍ସ ପକ୍ଷୀର ଡେଣା ଚାରିପାଖରେ ଘୁଞ୍ଚୁଥିବା ବାୟୁର ଘୂର୍ଣ୍ଣନ ସ୍ପିରାଲ ଛଡ଼ା ଆଉ କିଛି ନୁହେଁ। ଏହି କାରଣରୁ ପକ୍ଷୀ ପଛରେ ଥିବା ବାୟୁ ତଳକୁ ଠେଲି ହୋଇଯାଇଥାଏ। ଯେତେବେଳେ ଏହା ପଛରେ ଏବଂ ପାର୍ଶ୍ୱକୁର ବାୟୁ ଉପରକୁ ଠେଲି ହୋଇଯାଏ, ଏହା ଏକ ନିର୍ଦ୍ଦିଷ୍ଟ ଜୋନ୍ ସୃଷ୍ଟି କରେ, ଯାହା ଅପୱାସ୍ ଜୋନ୍ ଏବଂ ଡାଉନୱାସ୍ ଜୋନ୍ ଭାବରେ ଜଣାଶୁଣା, ଯେଉଁଠାରେ ବାୟୁର ପ୍ରଭାବ ଉପରକୁ କିମ୍ବା ତଳକୁ ହୋଇଥାଏ। ଯଦି ପକ୍ଷୀ ଏହି ଜୋନ୍ରେ ଉଡ଼ିଯାଏ, ତେବେ ଏହା ବାୟୁରୁ ଏକ ମାଗଣା ଉଠାଣ ପାଇଥାଏ। ଫଳସ୍ୱରୂପ ବହୁ ପରିଶ୍ରମ ନକରି ବହୁ ପରିମାଣର ବାୟୁ ସହାୟତା ସିଏ ଲାଭ ଉଠାଇଥାଏ। ଏହି କାରଣରୁ ଲିଡରକୁ ଅନୁସରଣ କରୁଥିବା ପକ୍ଷୀମାନେ ଗୋଷ୍ଠୀର ଲିଡର ଠାରୁ ବେଶୀ ଡେଣା ମାରିବାକୁ ପଡ଼ିନଥାଏ, ଯେହେତୁ ସେମାନେ କେବଳ ଗ୍ଲାଇଡ୍ ହୋଇ ବାୟୁମଣ୍ଡଳରେ ରହିପାରିବେ। ସମୟ ପାଇଁ ଅନୁସରଣ କରୁଥିବା ପକ୍ଷୀମାନେ ସେମାନଙ୍କର ଡେଣାକୁ ଚାପୁଡ଼ା ମାରିବା ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆଗର ଉଡ଼ୁଥିବା ପକ୍ଷୀ ତା'ର ଡେଣାକୁ ଚାପି ଦିଏ, ଏହାର ଡେଣା ଦ୍ୱାରା ସୃଷ୍ଟି ହୋଇଥିବା ଅପୱାସ୍ ମଧ୍ୟ ଉପରକୁ ଏବଂ ତଳକୁ ଗତି କରିଥାଏ। ତେଣୁ ଏହି ପକ୍ଷୀ ପଛରେ ଥିବା ପକ୍ଷୀଟି ଆଗରେ ଉଡ଼ୁଥିବା ପକ୍ଷୀର ଡେଣାକୁ ଭିତରୁ ଆସୁଥିବା ମୁକ୍ତ ଲିଫ୍ଟ ଚଳପ୍ରଚଳ ଜୋନ୍ ସହିତ ମେଲ୍ ହେବା ପାଇଁ ନିଜର ଫ୍ଲାପିଂ ସମୟ ସଜାଡ଼ିବାକୁ ପଡ଼ିଥାଏ। ଏହିପରି ପକ୍ଷୀମାନେ ଏହି ପ୍ୟାଟର୍ନରେ ସର୍ବାଧିକ ଲାଭ କମ୍ ପ୍ରୟାସରେ ବାହାର କରିବାରେ ସକ୍ଷମ ଅଟନ୍ତି। ପରୀକ୍ଷାରୁ ପ୍ରକାଶ ପାଇଛି ଯେ ଦଳର ଲିଡର ସବୁବେଳେ ଗୋଟିଏ ନଥାଏ। ଜାଣିବାକୁ ମିଳିଛି ଯେ ଗୋଟିଏ ପକ୍ଷୀ ସମୟର ପ୍ରାୟତଃ 32% ଅନ୍ୟ ପକ୍ଷୀ ପଛରେ ଉଡ଼ିବାରେ ବିତାଇଥାଏ ଏବଂ ସମାନ ପରିମାଣର ସମୟରେ ସେ ଆଗେଇଥାଏ। ଏହି ଗଠନ ସମଗ୍ର ବିଶ୍ୱରେ ସାମରିକ ପୋଷାକରେ ଭି ଫର୍ମେସନ୍ କିମ୍ବା ଭିକ୍ ଫର୍ମେସନ୍ ଭାବରେ ଜଣାଶୁଣା। ଏୟାର ଶୋରେ ଏହି ଗଠନ ମଧ୍ୟ ସାଧାରଣ ଅଟେ, କିନ୍ତୁ ଏହା ପଛରେ ଥିବା ବେସିକ୍ ଦୃଷ୍ଟିକୋଣ ପ୍ରାକୃତିକ ଜଗତ ଦ୍ୱାରା ସମ୍ପୂର୍ଣ୍ଣ ଅନୁପ୍ରାଣିତ ହୋଇଛି। ସେହି ଚତୁର ପକ୍ଷୀମାନଙ୍କୁ ଆଜି ଆମେ ହଜାର ହଜାର ବର୍ଷ ଧରି ପ୍ରଶଂସା କରୁଛୁ। ଏହି କନ୍କ୍ଲୁଜନ୍ରେ ଦେଖିବା ତାହେଲେ ପାଇବା ଯେ ପକ୍ଷୀମାନେ ଏକ ଭି ଗଠନରେ ଉଡ଼ନ୍ତି, କାରଣ ଯେତେବେଳେ ସେମାନେ ଏହି ପ୍ୟାଟର୍ନରେ ଉଡ଼ନ୍ତି, ସେମାନେ କମ୍ ପରିଶ୍ରମ କରି ସର୍ବାଧିକ ଲାଭ ବାହାର କରିବାରେ ସକ୍ଷମ ହୁଅନ୍ତି। ଏହାର କାରଣ ହେଉଛି ଯେତେବେଳେ ପକ୍ଷୀ ଉଡ଼ିଯାଏ, ଏହାର ଉଭୟ ପାର୍ଶ୍ୱର ଟିପ୍ସ ଏକ ଘୂର୍ଣ୍ଣନ ସୃଷ୍ଟି କରିଥାଏ। ଏହି କାରଣରୁ ପକ୍ଷୀ ପଛରେ ଥିବା ବାୟୁ ତଳକୁ ଠେଲି ହୋଇଯାଇଥାଏ। ଯେତେବେଳେ ଏହା ପଛରେ ଏବଂ ବାଷ୍ପ ବାୟୁ ଉପରକୁ ଠେଲି ହୋଇଯାଏ, ଏହା ନିର୍ଦ୍ଦିଷ୍ଟ ଜୋନ୍ ସୃଷ୍ଟି କରେ, ଯାହାକି ଅପୱାସ୍ ଜୋନ୍ ଏବଂ ଡାଉନୱାସ୍ ଜୋନ୍ ଭାବରେ ଜଣାଶୁଣା। ଏହି ଜୋନ୍ ଗୁଡ଼ିକରେ ଉଡ଼ୁଥିବା ପକ୍ଷୀମାନେ କମ୍ ପରିଶ୍ରମ କରି ଉଡ଼ାଣ ଜାରି ରଖିପାରିବେ। ଆଗ୍ରହ କରୁଛୁ ଯେ ତୁମେମାନେ କମେଣ୍ଟ ସେକ୍ସନରେ ନେକ୍ସଟ ପ୍ରଶ୍ନ କ'ଣ ନେବା ତାହା ଆମକୁ ଲେଖିକି ଜଣାଅ। ଆମେ ତାପରେ ଦେଖିବୁ ସବୁଠାରୁ ସର୍ବୋତ୍ତମ କ୍ୱେଶ୍ଚିନ୍ସ କ'ଣ ହୋଇପାରିବ। ତାପରେ ଆମେ ସେଇ କ୍ୱେଶ୍ଚିନ୍ସକୁ ନେଇ ଆମେ ଗୋଟିଏ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ।